ସୋସିଆଲ ମିଡିଆରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ କରିବା ଆଇନଜୀବୀଙ୍କୁ ପଡ଼ିଲା ମହଙ୍ଗା। ଝାରସୁଗୁଡ଼ାର ଆଇନଜୀବୀ ମେହେନ୍ଦି ରେଜା ନାଁରେ ସ୍ଥାନୀୟ ହନୁମାନ ମନ୍ଦିର ସେବା ସମିତି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଓକିଲଙ୍କ ଏଭଳି ଅଶ୍ଳୀଳ ମନ୍ତବ୍ୟ ଅଭିନେତ୍ରୀଙ୍କ ଆତ୍ମସମ୍ମାନ ହାନି କରୁଥିବା ବେଳେ ହିନ୍ଦୁ ଜନଭାବନା ପ୍ରତି ଆଘାତ କରିଛି ବୋଲି ସଂଗଠନ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଝାରସୁଗୁଡ଼ା ଥାନାରେ ମେହେନ୍ଦି ରେଜାଙ୍କ ବିରୋଧରେ ଦଫା 294 ଓ ଆଇଟି ଆକ୍ଟର ଧାରା 67 ଏକ ମାମଲା ରୁଜୁ କରାଯାଇଛି। ସେପଟେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଇନଜୀବୀଙ୍କ ସଦସ୍ୟତା ରଦ୍ଦ କରାଯିବା ସହ ତାଙ୍କ ଓକିଲ ଲାଇସେନ୍ସ ରଦ୍ଦ କରିବାକୁ ବାର୍ କାଉନସିଲ୍କୁ ଚିଠି ଦିଆଯାଇଛି। ଏଥିସହ ଝାରସୁଗୁଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ତୁରନ୍ତ ସମ୍ପୃକ୍ତ ଓକିଲଙ୍କୁ ଗିରଫ ଦାବି ନେଇ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ସାମାଜିକ ଗଣମାଧ୍ୟମ ଏଭଳି ପୋଷ୍ଟ ପାଇଁ ସହରର ଭାଇଚାରା ନଷ୍ଟ ହେଉଥିବା ବେଳେ ତୁରନ୍ତ ମେହେନ୍ଦି ରେଜାଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଦିନେଶ ଜେନା। ତେବେ ସେପଟେ ବିବାଦ ଘନେଇବା ପରେ ଆକାଉଣ୍ଟ ହ୍ୟାକ୍ ହୋଇଥିବା ମେହେନ୍ଦି ସଫେଇ ଦେଇଛନ୍ତି। କଙ୍ଗନା ରନୌତ ଯେନ୍ ତାଙ୍କର ଫେସବୁକ୍ ପୋଷ୍ଟିଂ କରିଥିଲେ ନବରାତ୍ରିକୁ ନେଇକରି, ସେଥିରେ ଝାରସୁଗୁଡ଼ା ବାର୍ର ସଦସ୍ୟ ମେହେନ୍ଦି ରେଜା ସେ ଗୋଟେ ମନ୍ତବ୍ୟ ତାଙ୍କର କମେଣ୍ଟ ଲେଖିଥିଲେ ଯେ ତାକୁ ରୋଡ୍ ରାସ୍ତା ମଝିଗାନିରେ ରେପ୍ କରାଯିବା କଥା। ସାଙ୍ଗେ ସାଙ୍ଗେ ତାର ପ୍ରବଳ ରିଆକ୍ସନ୍ ହେଲା ଲୋକଙ୍କ ଭିତରେ। ଅନେକ ସଂସ୍ଥା ଆସିକରି ଥାନାରେ ଏଫ୍ଆଇଆର୍ ଦେବା ଲାଗି ଚେଷ୍ଟା କଲେ। ଯେହେତୁ ଆଇନରେ ଗୋଟେ ଏଫ୍ଆଇଆର୍ ଗ୍ରହଣୀୟ ଅଛେ, ଗୋଟେ ଏଫ୍ଆଇଆର୍ ରେଜିଷ୍ଟର୍ଡ଼ ହେଲା, ଆଉ ରେଜିଷ୍ଟର୍ଡ଼ ହେଲା ପରେ ଆଜି ହାରାହାରି 5 ଦିନ ହୋଇଗଲା। 5 ଦିନ ମଧ୍ୟରେ ଆଜି ତକ୍ ତାଙ୍କୁ ଆରେଷ୍ଟ କରାଯାଇନି, ଏଇଟା ବହୁତ କ୍ଷୋଭର ବିଷୟ। ମୁଁ 17 ତାରିଖକୁ कंगना रनौत के फेसबुक में सोशल मीडिया में एक तो आपत्तिजनक कमेंट पोस्ट किया था। उसमें लिखा था कि शी शुड बी रेप्ड इन मिड ऑफ टाउन। वो नारी का सम्मान प्रति बहुत आपत्तिजनक कमेंट था। और जेहेतु वो हमारे बार का मेंबर है तो हमारे जिला बार भी वो कमेंट को लेकर बदनाम हुआ है। इसके लिए आज हम लोग एक तो मीटिंग किए हैं, जनरल बॉडी मीटिंग करके उसमें हम लोग का निष्पत्ति हुआ है कि पहला जेहेतु वो बहुत आपत्तिजनक कमेंट किया सोशल मीडिया में जिसके द्वारा बार का छवि खराब हुआ है, उसलिए हम लोग उसको बार में अभी सस्पेंड किए हैं। से हमर एडवोकेट मेहंदी रजा से हमर झारसुगुड़ा गोटे मेम्बर अच्छी झारसुगुड़ा बार रो से गोटे 17 तारीख दिन गोटे सोशल मीडिया रे कंगना रनौत फेसबुक रे जाकि गोटे कमेंटा करथिला। से कमेंट रे से लिखिथिला कि सी शुड बी रेप्ड इन द मिड ऑफ टाउन। सेटा गोटे नारी प्रति गोटे बहुत आपत्तिजनक कमेंटा थिला। और जेहेतु से झारसुगुड़ा बार रो एडवोकेट सो आमर बार एसोसिएशन भी सेथिरे बहुत छवि खराब हेछि। से बाबद रे नहीं कि आज गोटे आम इमरजेन्सी मीटिंग गोटे डाकी थिलु सेथिरे आमर सब जनरल बॉडी रे निष्पत्ति निया हला कि ताको पहला बार मेम्बरशिप रु आमर झारसुगुड़ा बार मेम्बरशिप रु ताके सस्पेंड करा हला। तार परे गोटे सोकज मंगा हला कि काहीं कि तुमको परमानेंट डिसमेम्बर करा हेबो नहीं। आउ स्टेट बार काउंसिल को ଝାରସୁଗୁଡ଼ାରୁ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଯଦି କହିବା ସୋସିଆଲ ମିଡ଼ିଆରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ନେଇ ଆପତ୍ତିଜନକ ଟିପ୍ପଣୀ ଦେବା ପରେ ବିବାଦକୁ ଆସିଯାଇଛନ୍ତି ଆଇନଜୀବୀ, ତେବେ ଅଧିକ କ'ଣ ସୂଚନା ରହିଛି? କାହିଁକିନା ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଏସ୍ପିକୁ ଭେଟି ତୁରନ୍ତ ସମ୍ପୃକ୍ତ ଓକିଲଙ୍କୁ ଗିରଫ ପାଇଁ ମଧ୍ୟ ଦାବି ହୋଇଛି। ତେବେ ସୋସିଆଲ ମିଡ଼ିଆରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ କରିବା ଆଇନଜୀବୀଙ୍କୁ ପଡ଼ିଲା ମହଙ୍ଗା। ଝାରସୁଗୁଡ଼ାର ଆଇନଜୀବୀ ମେହେନ୍ଦି ରେଜା ନାଁରେ ସ୍ଥାନୀୟ ହନୁମାନ ମନ୍ଦିର ସେବା ସମିତି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଓକିଲଙ୍କ ଏଭଳି ଅଶ୍ଳୀଳ ମନ୍ତବ୍ୟ ଅଭିନେତ୍ରୀଙ୍କ ଆତ୍ମସମ୍ମାନ ହାନି କରୁଥିବା ବେଳେ ହିନ୍ଦୁ ଜନଭାବନା ପ୍ରତି ଆଘାତ କରିଛି ବୋଲି ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଝାରସୁଗୁଡ଼ାରୁ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଯଦି କହିବା କଙ୍ଗନା ରଣାୱତଙ୍କୁ ନେଇ ଯେଉଁ ସୋସିଆଲ ମିଡ଼ିଆରେ ଆପତ୍ତିଜନକ ଟିପ୍ପଣୀ ଦେଇ ବିବାଦରେ ଆସିଛନ୍ତି ଝାରସୁଗୁଡ଼ାର ଆଇନଜୀବୀ ମେହେନ୍ଦି ରେଜା, ତେବେ ଅଧିକା ଅପଡେଟ୍ କ'ଣ ରହିଛି? କାହିଁକିନା ତାଙ୍କୁ ଗିରଫ ପାଇଁ ମଧ୍ୟ ଦାବି ହୋଇଛି।
ଦେଖନ୍ତୁ ସ୍ୱପ୍ନା, ଗତ 17 ତାରିଖରୁ ଝାରସୁଡ଼ାରେ କଙ୍ଗନାକୁ ନେଇକି ତ ଜାତୀୟ ସ୍ତରରେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଲାଗି ରହିଛି, କିନ୍ତୁ କିନ୍ତୁ ଝାରସୁଗୁଡ଼ାରେ ଯେଉଁ ମେହେନ୍ଦି ରାଜା କଙ୍ଗନା ରଣାଓତଙ୍କୁ ନେଇକି ସାମାଜିକ ଗଣମାଧ୍ୟମରେ ଯେଉଁ ପୋଷ୍ଟ କରିଛନ୍ତି ଅରୁଚକ ମନ୍ତବ୍ୟ, ଆପତ୍ତିଜନକ ମନ୍ତବ୍ୟ ନେଇଛି, ଏଇଟା ବିଭିନ୍ନ ସାମାଜିକ ମାଧ୍ୟମରେ ଗୋଟେ ଟ୍ରୋଲ ହେଉଥିଲା। ଏ ନେଇକି ଗତ 17 ତାରିଖ ଝାରସୁଡ଼ା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ସେକ୍ସନ ଆଇପିସି ସେକ୍ସନ 294 ଏବଂ ଆଇଟି ଆକ୍ଟରେ ଗୋଟେ ଦଫା ଲାଗିଛି, ଏବଂ ବର୍ତ୍ତମାନ ଯେଉଁ ବାର ଝାରସୁଡ଼ା ବାର ଅଛି ସେମାନେ ଗିରଫ ଦାବି କରିଛନ୍ତି, ଏବଂ ଆଜି ସେମାନେ ଝାରସୁଡ଼ା ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟ ହେଇକରି ତାଙ୍କର ଗିରଫ ଦାବି କରିବେ ବୋଲି ଅନ୍ତର୍ଦଳ ସଭାପତି ପି ରାମ ରାଓ ସୂଚନା ଦେଇଛନ୍ତି। ତେବେ ସୁରେନ୍ଦ୍ର, ତାଙ୍କ ବିରୋଧରେ ଦଫା 294 ଏବଂ ଆଇଟି ଆକ୍ଟରେ ଧାରା 67 ମଧ୍ୟ ଲାଗିଛି, ତେବେ ଏ ସମ୍ପର୍କିତ ଅଧିକ କିଛି ମାନେ ପ୍ରତିକ୍ରିୟା ମିଳିପାରିଛି କି ଆଇନଜୀବୀ ମେହେନ୍ଦି ରେଜାଙ୍କଠୁ? ଦେଖନ୍ତୁ, ଯେତେବେଳେ 17 ତାରିଖ ଏ ଯେଉଁ କମେଣ୍ଟକୁ ନେଇକରି ଯେତେବେଳେ ସାମାଜିକ ଗଣମାଧ୍ୟମରେ ଟ୍ରୋଲ ହେଲା, ସେତେବେଳେ ଆମେ ତୁରନ୍ତ ଆମେ ମେହେନ୍ଦି ରାଜାକୁ ବୋଲି ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନରେ ସେ ରିସିଭ୍ କରିନଥିଲୁ। ସବୁଠୁ ବଡ଼ କଥା ହେଲା, ସେ କମେଣ୍ଟ କରିବା ପରେ ଉଭୟ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଫେସବୁକକୁ ସେ ବ୍ଲକ୍ କରିଦେଇଛନ୍ତି, ଏବଂ ବିଭିନ୍ନ ସାମାଜିକ ସଂଗଠନ ତେବେ ଗୋଟେ କ୍ଷୋଭ ପ୍ରକାଶ ପାଉଛି ଯେ ଏଭଳି ଗୋଟେ ଆପତ୍ତିଜନକ ଗୋଟେ ନାରୀକୁ ନେଇକରି ଗୋଟେ ଆପତ୍ତିଜନକ ମନ୍ତବ୍ୟ ଦେବା କଥା ନୁହେଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ସେ କଙ୍ଗନା ରଣାଓତ ଜାତୀୟ ସ୍ତରରେ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, କିନ୍ତୁ କଙ୍ଗନା ରଣାଓତଙ୍କୁ ନେଇକରି ବର୍ତ୍ତମାନ ଝାରସୁଡ଼ାରେ ଚର୍ଚ୍ଚାରେ ଲାଗି ରହିଛି, ଏବଂ ମେହେନ୍ଦି ରାଜା ଯେଉଁ ଓକିଲ ଯେଉଁ କମେଣ୍ଟ କରିଛନ୍ତି ଏ ନେଇକରି ବିଭିନ୍ନ ସାମାଜିକ ସଂଗଠନ ତରଫରୁ ହେଲେ ଦୁଃଖ ପ୍ରକାଶ କରାଯାଉଛି, ଏବଂ ଏସ୍ପିଙ୍କୁ ହେଲେ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି, ଏବଂ ଯେହେତୁ ଝାରସୁଗୁଡ଼ା ଓଡ଼ିଶା ବଦନାମ ହେଉଛି ତ ତୁରନ୍ତ ଆଇନଜୀବୀକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ନିଶ୍ଚିତ ଭାବେ ଜଣେ ନାରୀଙ୍କ ଉପରେ ଏପରି ଆପତ୍ତିଜନକ ଟିପ୍ପଣୀ ଦେବା ନିଶ୍ଚିତ ଭାବେ ଶୋଭା ପାଉନି ଜଣେ ଆଇନଜୀବୀଙ୍କୁ। ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।